ବିଧାୟକ ମାନଙ୍କର ଦରମା କଥାରେ ମୁଁ ମତ ଦେବାଟା ଉଚିତ ହେବନି, କିନ୍ତୁ ମୁଁ ଭାବୁଛି ଯେ ଆଜିକାଲି ଯେଉଁଭଳି ଭାବରେ ଖର୍ଚ୍ଚ ହେଉଛି, ଯେଉଁଭଳି ଭାବରେ ତେଲ ଦର ବଢ଼ୁଛି, ଜଣେ ଯଦି ଆପଣ ଯଦି ଚାହିଁବେ ଯେ ଆପଣଙ୍କ ବିଧାୟକ ଆପଣଙ୍କ ଦ୍ୱାରସ୍ଥ ହେଉ, ଆପଣଙ୍କ ପାଖକୁ ଭୋଟ୍ ପରେ ବି ଆସୁ ଏବଂ ଆପଣ ଚାହିଁବେ ଯେ ସେ ଆପଣଙ୍କ କଥା ଶୁଣୁ, ମୁଁ ଭାବୁଛି ଯେ ବିଧାୟକ କି ସାଂସଦଙ୍କ ଦରମାକୁ ଏତେ ବେଶୀ ଗୋଟେ ଆଲୋଚନା ପରିସରକୁ ନ ଆଣି ତାଙ୍କୁ ସେ ସୁବିଧା ସୁଯୋଗ ଦେବା ଦରକାର। ବିଭିନ୍ନ କେତେ ଗୁଡ଼ିଏ ରାଜ୍ୟରେ ଦକ୍ଷିଣରେ ବିଶେଷ କରି ବିଧାୟକମାନଙ୍କ ପାଇଁକି ଗୋଟେ PA ଦିଆଯାଉଛି, ଗୋଟେ ଗାଡ଼ି ଦିଆଯାଏ, ସେଇଟା ସେଗୁଡ଼ା ସବୁ ଓଡ଼ିଶାରେ କିଛି କରାଯାଇନି। ମୁଁ ଜାଣିଛି ଯେ କର୍ଣ୍ଣାଟକରେ MP ମାନଙ୍କୁ ଗୋଟେ ଷ୍ଟେଟ୍ କ୍ୟାଡର୍ର ଅଫିସର PA ଭାବରେ, ଆମର ଯେମିତି OAS ଅଛି ସେମିତି ଗୋଟେ BDO ଲେବଲ୍ର ଅଫିସରକୁ ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଭାବରେ ଦିଆଯାଏ। ଓଡ଼ିଶାରେ ସେସବୁ ବ୍ୟବସ୍ଥା କିଛି ନାହିଁ, ସେଥିପାଇଁ ଲୋକପ୍ରତିନିଧିମାନଙ୍କୁ ଅଧିକ କିଛି ସୁବିଧା ଦେଲେ, ଯଦି ସେମାନେ ତା'ର ସଦୁପଯୋଗ କଲେ, ମୁଁ ଭାବୁଛି ଯେ ସେଥିରେ ରାଜ୍ୟର ଲାଭ ହେବ ଏବଂ ଲୋକଙ୍କ ପାଖରେ ବି ଲୋକପ୍ରତିନିଧି ପହଞ୍ଚିପାରିବେ। ସୋ ମୁଁ ଏ କଥାକୁ ବିରୋଧ କରୁନାହିଁ।